କମିବାରେ ନାଁ ନେଉନାହିଁ ଦାଦନ ଦୁଃଖ। ପୁଣି ଏକ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼ ସିନ୍ଧବା ପଞ୍ଚାୟତ ଗାନ୍ଧୀନଗର ଗାଁରେ। ଗାଁର ଶୁଭେନ ମାଳି ଘରର ଆର୍ଥିକ ଅନଟନ ସୁଧାରିବା ପାଇଁ କିଛିଦିନ ପୂର୍ବରୁ କେରଳ ଯାଇଥିଲେ ଟଙ୍କା ରୋଜଗାର କରିବା ପାଇଁ। ଘରେ ତିନୋଟି ଭଉଣୀଙ୍କର ପାଠପଢ଼ା ସାଙ୍ଗକୁ ବାପା ମାଙ୍କ ଦାୟିତ୍ୱ ବଢ଼ିଥିଲା। ଘରେ ରୋଜଗାର କରିବା ପାଇଁ ଏକମାତ୍ର ସାହା ରହିଥିଲେ ଶୁଭେନ ମାଳି। ହେଲେ ଦୈବ ସାଜିଲା ତାଉ। କେରଳରେ ପହଞ୍ଚି ଏକ ଘରୋଇ କମ୍ପାନୀରେ କାମ କରୁଥିବା ସମୟରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା, ଯାହାଫଳରେ ସେଠାରେ ଚିକିତ୍ସା କରି ଗାଁକୁ ଟ୍ରେନ୍ରେ ଆସୁଥିଲେ। ଆସିବା ସମୟରେ ବିଜୟୱାଡ଼ା ରେଳ ଷ୍ଟେସନ ନିକଟରେ ଶୋଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଶୁଭେନଙ୍କ ସାଥିରେ ଆସୁଥିବା ସମ୍ପର୍କୀୟ ଭାଇ ତାଙ୍କ ପରିବାରଙ୍କୁ ଏ ନେଇ ଖବର ଦେଇଥିଲେ। ଖବର ପାଇବା ପରେ ଅତି ଗରିବ ପରିବାର ହୋଇଥିବାରୁ କିଭଳି ଭାବେ ଶୁଭେନଙ୍କ ମର ଶରୀରକୁ ଗାଁକୁ ଅଣାଯିବ ତାକୁ ନେଇ ଭାଙ୍ଗି ପଡ଼ିଥିଲେ ପୁରା ପରିବାର। ହେଲେ ଶୁଭେନଙ୍କ ମୃତ୍ୟୁ ଖବର ଶୁଣି ଗାଁ ଲୋକେ ଶୁଣିବା ପରେ ମର ଶରୀର ଆଣିବା ପାଇଁ ଚାନ୍ଦା ଆଦାୟ କରି ମର ଶରୀରକୁ ଏକ ଆମ୍ବୁଲାନ୍ସ ଯୋଗେ ଗାଁକୁ ଆଣିଥିଲେ। ଗାଁରେ ଶୁଭେନଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଛି। ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗାଁ ଲୋକଙ୍କ ସହ ପରିବାର ଲୋକେ। ଘରେ ଆମେ ସବୁ ପାଞ୍ଚଟି ଛୁଆ, ଆମେ ସ୍ତ୍ରୀ ପୁରୁଷ, କାରଣ ପରିବାର ଅଭାବ ଅର୍ଥରେ ସେହେତୁ ପିଲାମାନେ ପାଠ ପଢ଼ୁଛନ୍ତି, ଘରେ ଚଳିବା ନିମନ୍ତେ ଅଭାବ ଥିବା ହେତୁ ମୋ ପୁଅ ବିଦେଶ ଯାଇଥିଲେ। ବିଦେଶରୁ ଫେରିଲା ବେଳେ ସେ ମରିଗଲେ ଆଜ୍ଞା, ବିଦେଶରୁ ଫେରିଲା ବେଳେ ମରିଗଲେ। ସେଥିପାଇଁ ମୋ ପରିବାରକୁ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦେଲେ ଭଲ ହେଇଥାନ୍ତା। ସେ କେବଳ କାମ ପାଇଁ ହିଁ ଯାଇଥିଲା, ପରିବାରର ତାଙ୍କ ପରିସ୍ଥିତି ବହୁତ ଖରାପ, ତାର ଭଉଣୀମାନେ ପାଠ ପଢ଼ୁଛନ୍ତି, ବାପା ମା ବୁଢ଼ାବୁଢ଼ୀ, ଆଉ ସେ ଘରର ବଡ଼ ପୁଅ, ତେଣୁକରି ସେ ବାଧ୍ୟ ହେଇକି ପାଠ ଛାଡ଼ି ମଧ୍ୟ ସେ ବାଧ୍ୟ ହେଇ ବାହାରେ ଯାଇ କାମ କରୁଥିଲା। ଆଉ ତାଙ୍କ ଦେହରେ ସିକ୍ଲିନ୍ ବେମାର ଥିଲା, ତଥାପି ସେ ଯାଇଥିଲା କାମ ପାଇଁ। ଆଉ ସେ କାମ କଲା ପ୍ରାୟ 10-12 ଦିନ କଲା ପରେ ସେଇଠି ସେ ପୁଣି ଥରେ ଆରମ୍ଭ ହେଲା। ଆଉ ଆରମ୍ଭ ହେଲା ପରେ ସେଇଠୁ ସେ ଟ୍ରେନ୍ରେ ଆସିଲା ଭିତରେ ସେ ରାସ୍ତାରେ ହିଁ ସେ ମୃତ୍ୟୁବରଣ କଲା, ବହୁତ କଷ୍ଟରେ। ଆଉ ତାକୁ ଯୁଗାଡ଼ କରିକି ଏଠିକୁ ଅଣା ହେଇଛି, ଆଉ ତାଙ୍କ ପରିବାର ବହୁତ ଅସୁବିଧା, ଏଣୁ ସେବା ଭଗ୍ନୀମାନେ ତାକୁ ସାହାଯ୍ୟ କଲେ, ତେଣୁକରି ସେ ତା ମୋଡ଼ ବର୍ତ୍ତମାନ ଗାଁ ପହଞ୍ଚି ଅଛି। ଆଉ ମୁଁ ମୋର ଅନୁରୋଧ ଆଉ ମୁଁ ସରକାରଙ୍କଠାରୁ ନିବେଦନ କରୁଛି, ଆଉ ସେ ପରିବାର ନିମନ୍ତେ ଯଦି ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ପ୍ରକାଶ କଲେ, ଆଉ ସେ ପରିବାର ବାପା ମା ଏବଂ ତାଙ୍କର ଭଉଣୀମାନଙ୍କୁ ଉପକୃତ ହୋଇଥାନ୍ତେ ପୁଣି, ଏହା ହିଁ ମୋର ନିବେଦନ। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ। ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରୀ। ମାର୍ବଲ ଠାରୁ ଡୋର ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି, ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ କରନ୍ତୁ 8260065195।